ହାଏ, ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜି ଦେଖିବା କ'ଣ ହେଇଛି ଆମର। ଆପଣ ଯଦି ନୂଆ ହେଇଥିବେ, ତାହେଲେ ଜଲ୍ଦି ଯାଇ ଆପଣ ସୁବି ଲାଇଭ୍ ଭିଜନକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ କିଛି ଫୁଡ଼୍ ଆଇଟମ୍ ଦେଖନ୍ତୁ, ଆମେ ଗାଜର, ବିନ୍ସ ଏବଂ କିଛି ଗରମ ମସଲା, ଗୋଟା ଗରମ ମସଲା, ଗୋଟା ଗରମ ମସଲା, ଗାଜର, ବିନ୍ସ ଏବଂ କିଛି ଗୋଟା ଜିରା। ଆମର ଆଜି ହେବାକୁ ଯାଉଛି ଭେଜ୍ ରାଇସ୍, ମାନେ ବିନା ପିଆଜ ରସୁଣ ଭେଜ୍ ରାଇସ୍। ଇଏ ଦେଖନ୍ତୁ, ଅରୁଆ ଚାଉଳ ପ୍ରେସର୍ ବସିଛି, ରେଡ଼ି, ପ୍ରେସର୍ ହେବ। ଘିଅ କିଛି ନେବେ, କିଛି ମାତ୍ରାରେ ଘିଅ ଆପଣ ପକାଇବେ ସେଥିରେ। ଘିଅ ପରେ ତାପରେ ଆପଣ ଜିରା ପକାଇବେ। ଫାଷ୍ଟ ଆପଣ ଜିରା ପକାଇଦେଲେ, ଘିଅ ଟିକେ ଗରମ ହେଲା ପରେ ଜିରା, ଜିରା ପରେ ଆପଣ ଯେଉଁ ଗୋଟା ମସଲା ଦେଖେଇଥିଲେ ଆପଣଙ୍କୁ, ସେମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ। ଆପଣ ଦେଖନ୍ତୁ କେଉଁ କେଉଁ ଜିନିଷ ଆମେ ପକେଇଛେ ଭେଜ୍ ରାଇସ୍ ପାଇଁ। ଭେଜ୍ ରାଇସ୍ ତ ବହୁତ କିଛି ପନିପରିବା ପଡ଼େ, ବଟ୍ ଆମେ ଆଜି ଓନ୍ଲି ବିନ୍ସ, ଗାଜରକୁ ନେଇକି ଆମେ ଗୋଟେ ଭେଜ୍ ରାଇସ୍ ବନେଇବା, କାହିଁକିନା ଆଜି ସୋମବାର। ସେଥିପାଇଁ ଆମର ବିନା ପିଆଜ ରସୁଣରେ ଆମେ କରୁଛୁ। ବିନା ପିଆଜ ରସୁଣରେ କେମିତି ଆପଣ ଭେଜ୍ ରାଇସ୍ ବନେଇ ପାରିବେ ଅଳ୍ପ ପରିବାରରେ, ତାହା ଆପଣ ଦେଖନ୍ତୁ। ସେ ଗରମ ହେଲା ପରେ ଆପଣ ଯେଉଁ ପରିବା କାଟିଥିବେ, ବିନ୍ସ ଆଣ୍ଡ ଗାଜର, ତାକୁ ଆପଣ ପକାଇଦେଲେ। ଭେଜ୍ ରାଇସ୍ରେ ସବୁ ଜିନିଷ, ସବୁ ପରିବା ପଡ଼ିକି ହୁଏ, କିନ୍ତୁ ଆମେ ଓନ୍ଲି ବିନ୍ସ, ଗାଜର ନେଇକି ଆମେ ତାପରେ ପରିବା ପକାଇ ଦେଇ ସାରିଲା ପରେ ଟିକେ ଆପଣ ଦେଖନ୍ତୁ କେମିତି ସିଟି ବିନା ମାରିଲା ପିଆଜ ବେଳେ ରସୁଣ ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତାପରେ ଦେଖିବେ, ଟିକେ ଅଳ୍ପ ସମୟ ପାଇଁ ଛାଡ଼ିବେ, ତାପରେ ଚାଉଳ ଆପଣ ପକାଇବେ। ପରିବା ପକାଇଲା ପରେ କିଛି ସମୟ ପରେ ଚାଉଳ ପକାଇବେ। କିଛି ସମୟ କ'ଣ ପାଇଁ ଛଡ଼ାଗଲା ନା, ଆମର ଯେଉଁ ବିନ୍ସ ଆଉ ଗାଜର ପଡ଼ିଥିଲା ଟିକେ ସିଝିବା ପାଇଁ। ଆମେ ତ ଏମିତି ପ୍ରେସର୍ ମାରିବୁ, ସିଟି ମାରିବା ପାଇଁ ଆମେ ଛାଡ଼ିବୁ, କିନ୍ତୁ ଟିକେ ତା ସହିତ ଗୋଳେଇଲା ପରେ କିଛି ସମୟ ମଧ୍ୟ ଛାଡ଼ିଦେବେ। ବେଶୀ ସମୟ ଛାଡ଼ିବେନି, ଆପଣଙ୍କ ଅନୁସାରେ ଛାଡ଼ିବେ, ହେଲା। ତାପରେ ଚାଉଳ ପକାଇ ସାରିଲା ପରେ ତାକୁ ଗୋଳେଇ ଦେବେ ଭଲ ଭାବରେ। ଗୋଳେଇ ସାରିଲା ପରେ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆପଣ ପକାଇବେ। ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ତାପରେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ ତାପରେ ଆପଣ ପାଣି ଦେବେ। ଯେତେ ଗ୍ଲାସ୍ ଚାଉଳ ଆପଣ ଧରି ନିଅନ୍ତୁ, ଗୋଟେ ଗ୍ଲାସ୍ ଚାଉଳରେ ଆପଣ ଦେଢ଼ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ଦେବେ। ପ୍ରେସର୍ ଯେଉଁମାନେ ଭାତ କରୁଛନ୍ତି, ସେମାନେ ନିଶ୍ଚିତ ଜଣାଥିବ ତାଙ୍କୁ, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦିଅନ୍ତି ପ୍ରେସରରେ। ଆମ ଅନୁସାରେ ଆମେ ଯେତିକି ଚାଉଳ ଦେଇଛୁ, ସେଇ ହିସାବରେ ଆମେ ପାଣି ଦେଇଛୁ। ପାଣି ଦେଲା ପରେ ତାପରେ ଆଉ ଥରେ ତାକୁ ଗୋଳେଇ ଦେବେ ଭଲ ଭାବରେ। ଚାଉଳ ପ୍ରେସର୍ ଭାତଟା ଆକ୍ଚୁଆଲି ସ୍ୱାଦ ଲାଗେ, କାହିଁକିନା ପେଜଟା ତା ସହିତ ମରେ। ଆମେ ଏମିତି ହାଣ୍ଡିରେ ଭାତ କଲେ ଆମର ହେଉଛି ପେଜ ଆମେ ବାହାର କରିଦେଉ, ଯାହା ଭିଟାମିନ୍ ପଳେଇଯାଏ। କିନ୍ତୁ ଆମେ ତ ଏମିତି ହାଣ୍ଡିରେ ଖାଉ ଭାତ ରୋଷେଇ କରି, କିନ୍ତୁ ଲାଗିଲା ଏସବୁ ଜିନିଷ ଆପଣ ହେଲେ ନିଶ୍ଚିତ ପ୍ରେସର୍ ମତାମତ କରିବାଟା ଜଣାଇବେ। ହିଁ ଭଲ ଲାଗେ। ଆପଣ ଟିକେ ଆମର ରେଡ଼ି ସବସ୍କ୍ରାଇବ୍ ଇଏ କରିଦେବେ, ପ୍ରେସର୍ ଲାଇକ୍ ବନ୍ଦ ହେଇଗଲା କରିଦେବେ। ମାନେ ରହିଲି, ଆପଣ ଜୟ ଜଗନ୍ନାଥ।